ଖେଳର ଫଳାଫଳ କ'ଣ ହେବ ସିଏ ତ ଅଲଗା କଥା, କିନ୍ତୁ ଫ୍ୟାନ୍ସମାନଙ୍କର ଭୂମିକା ସବୁଠୁ ବଡ଼ ରହିଥାଏ ଏବଂ ଭାରତୀୟ ଦଳକୁ ଯେଉଁଭଳି ଭାବରେ ସପୋର୍ଟ ରହିଥାଏ ତାହା ଏ ୱାର୍ଲଡ଼ କପ୍ରୁ ମଧ୍ୟ ସ୍ପଷ୍ଟ ହୋଇଛି ଏବଂ ତା ରେଜଲ୍ଟରେ ମଧ୍ୟ ପ୍ରତିଫଳିତ ହୋଇଛି। ତେବେ ଆମେ ପୁରୀରେ ଅଛେ, ପୁରୀରେ ଯେଉଁ ଫ୍ୟାନ୍ସମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଏବଂ କେମିତି କ'ଣ ମାହୋଲ ରହିଛି, କେମିତି କ'ଣ ସେଲିବ୍ରେସନ୍ ରହିବ ଏବଂ ମ୍ୟାଚ୍କୁ ନେଇକି ଏକ୍ସପେକ୍ଟେସନ୍ କ'ଣ ଅଛି ସବୁ ବିଷୟରେ ଆଲୋଚନା କରିବା। ପ୍ରଥମେ ଜାଣିବାକୁ ଚାହିଁବି କେମିତି କ'ଣ ସବୁ ମାହୋଲ ରହିଛି, ଖେଳ ଆଜି ଦେଖା ହେବ କେମିତି କ'ଣ ହେବ? ଚେଷ୍ଟା କରୁଛୁ ଶେଷ ଯାଏଁ ମ୍ୟାଚ୍ ଦେଖିବୁ, ବହୁତ ଉତ୍ସାହ ରହିଛି। ଆଜି ବହୁତ ବଡ଼ ମ୍ୟାଚ୍, ସେମିଫାଇନାଲ୍ ମ୍ୟାଚ୍, ପୁଣି ୱାର୍ଲଡ଼ କପ୍, ବହୁତ ଦିନର ଗୋଟେ ଅପେକ୍ଷା ରହିଛି। ତ ଇଣ୍ଡିଆ ଫାଇନାଲ୍ ଯାଉ, ଇଣ୍ଡିଆ ପୁଣି ୱିନ୍ କରୁ, ତେଣୁ ଆମେ ସବୁବେଳେ ଚାହିଁବୁ ଇଣ୍ଡିଆ ଜିତୁ, ଆଉ ବଡ଼ ମାର୍ଜିନ୍ରେ ଜିତୁ, ୱାର୍ଲଡ଼ କପ୍ ଫାଇନାଲ୍ ଯାଉ। ଦେଖନ୍ତୁ 2019ରେ ଯେଉଁ ଜାଗାରେ ଇଣ୍ଡିଆ ଛାଡ଼ିଥିଲା, ଆଜି 2023ରେ ସେଇ ଜାଗାରେ ପୁରା ଠିଆ ହେଇଛି। ଇଣ୍ଡିଆ କେବେ ବି ଚାହିଁବନି ଯେ ଚାନ୍ସ ମିସ୍ କରିବା ପାଇଁ, ଆଉ ନିଶ୍ଚିତ ମ୍ୟାଚ୍ ୱିନ୍ କରିବ। ଆଉ ନ୍ୟୁଜିଲାଣ୍ଡ ଯେହେତୁ ଗୋଟେ ଭଲ ଟିମ୍, ତାକୁ ହରାଇବାକୁ ଟିକେ କଷ୍ଟ ହେବ, କିନ୍ତୁ ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆ କେବେ ହେଲେ ବି ଆଜି ଛାଡ଼ିବ ନାହିଁ, ୱିନ୍ କରିବ ହିଁ କରିବ। କଡ଼ା ଟକ୍କର ତ ଆଶା କରିବେ ଫ୍ୟାନ୍ସ ମାନେ, ଏବଂ ଆପଣଙ୍କଠୁ ଜାଣିବାକୁ ଚାହିଁବି କେମିତି କ'ଣ ମାହୋଲ। ଆଜି ଇଣ୍ଡିଆ ମଷ୍ଟ ଜିତିବ, କେହି ଆଉ ତାକୁ ଅଟକେଇ ପାରିବେନି। ଆମେ ଖେଳ ତ ବହୁତ ଭଲ ଟିମ୍ ରହିଛି, ତା ସହିତ ବି ସପୋର୍ଟିଂ ଷ୍ଟାଫ୍ ରାହୁଲ ଦ୍ରାବିଡ଼ଙ୍କ ଭଳିଆ ଚିଫ୍ କୋଚ୍, ପାରାପ ମହାମିରଙ୍କ ଭଳିଆ ବୋଲିଂ କୋଚ୍, ଏଭଳିଆ ପାଇଲା ପରେ ଇଣ୍ଡିଆ କାହାଠୁ ହାରିନି କି ହାରିବ ନାହିଁ। ତେଣୁକରି ଆଜି ଇଣ୍ଡିଆ ନିଶ୍ଚିନ୍ତ, ଇଣ୍ଡିଆ ମଷ୍ଟ ୱିନ୍। ଟସ୍ର ଭୂମିକା ସବୁଠୁ ବଡ଼ କଥା, ଫ୍ୟାନ୍ସ ମାନେ କ'ଣ ୱାନଖେଡ଼େ ତ ସ୍ପେଶିଆଲି ଦେଖିବାକୁ ଗଲେ ବ୍ୟାଟିଂ ପିଚ୍ଟା, ତ ଡେଫିନେଟଲି ରୋହିତ ଶର୍ମା ଆଜି ବ୍ୟାଟିଂ ଫାଷ୍ଟ ନେବାକୁ ଟ୍ରାଏ କରିବେ। ବ୍ୟାଟିଂ ଟସ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି ସ୍ପେଶିଆଲି। ହୋପ୍ ଅଛି ଇଣ୍ଡିଆ ଟସ୍ ୱିନ୍ କରୁ ଆଉ ମ୍ୟାଚ୍ ବି ଜିତୁ। ସ୍କୋର୍ ପ୍ରେଡିକ୍ସନ୍? 321-322 ଭିତରେ ରହିଲା ଭଳିଆ ଲାଗୁଛି। କ'ଣ ଏକ୍ସପେକ୍ଟେସନ୍ ରହିବ ସାର? ଆଜି ବହୁତ ଆମେ ଖୁସି ଅଛୁ, ଇଣ୍ଡିଆ ଯଦି ୱିନ୍ କରିବ ବର୍ତ୍ତମାନ ପାଇଁ ରୋହିତ ଶର୍ମା ଆଜି ଓପନିଂରେ ବହୁତ ଭଲ ଖେଳିବେ, ଗିଲ୍ ବି ତାଙ୍କୁ ଟିକେ ସପୋର୍ଟ କରିବା ଦରକାର, ଆଉ ବୋଲିଂ ଲାଇନ୍ ବହୁତ ଭଲ ଅଛି, ଷ୍ଟ୍ରଙ୍ଗ ଅଛି। ଆଜି ବହୁତ ଆମେ ଖୁସି ଅଛୁ ଇଣ୍ଡିଆ ଜିତି, ଇଣ୍ଡିଆ ଇଣ୍ଡିଆ ଇଣ୍ଡିଆ। ଇଏ ଯେଉଁ ପୁରା ମାହୋଲ ଆପଣ ଦେଖୁଛନ୍ତି ପୁରୀରେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଫ୍ୟାନ୍ସ ମାନେ ଉତ୍ସାହିତ ଅଛନ୍ତି, ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ନେଉଛେ ଯେ ପୁରା ମ୍ୟାଚ୍ ଯେତେବେଳେ ଦେଖିବେ ନିହାତି ପକ୍ଷରେ ସେଲିବ୍ରେସନ୍ ବି ଜୋରଦାର ହେବ, ଏବଂ ଆଶା କରିବେ ଯେ ଇଣ୍ଡିଆ ଟିମ୍ ଜିତିବ। କ'ଣ ପ୍ରେଡିକ୍ସନ୍ ରହିବ? ଇଣ୍ଡିଆ ନିଶ୍ଚିତ ଭାବେ ଜିତିବ, ଯାହା ଆଶା ଅଛି ପୁରୀବାସୀଙ୍କର, ଇଣ୍ଡିଆ ଭଲ ପରଫର୍ମାନ୍ସ ଦେବ। କାହିଁକିନା 9ଟାକ ମ୍ୟାଚ୍ ଭଲ କରିଛି, 10ମ ମ୍ୟାଚ୍ ବି ବହୁତ ବଢ଼ିଆ ହେବ, ଆପଣମାନେ ବି ଦେଖିବେ ଇଣ୍ଡିଆ ଆଜି ଜିତିକି ହିଁ ରହିବ। ଇଣ୍ଡିଆ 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 ତ ଜିତିକିରି ଅଛି, ଅଲରେଡ଼ି ଜିତିକି ଅଛି, କହିବାକୁ ପଡ଼ିବ ନା ଜିତିକି। ନାଇଁ ନାଇଁ ନର୍ଭସ କାହିଁ ଲାଗିବ, ଖେଳୁଛି ଇଣ୍ଡିଆ ଭଲ ଖେଳୁଛି, ମାନେ ଜିତିକି ନିହାତି ନର୍ଭସ କାହିଁକି ରହିବ। ଏବଂ ସ୍କୋର ବି ପ୍ରେଡିକ୍ଟ କରାହଉଛି ଯେ ଏତିକି ରନ୍ ଜିତିଯିବ ଟିମ୍ ଇଣ୍ଡିଆ। ପୁରୀରୁ ପ୍ରିୟଦର୍ଶନ ରହିଥିଲେ, ଆମେ ପ୍ରତିକ୍ରିୟା ନେଉଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।